ବା ପନିପରିବା, ଫଳ ଏଠି ଆମେ ରଖିପାରିବା। ୟାକୁ ହେଲେ ଆମକୁ ଦୁଇଟି କଥା ମିଳିବ। ଏକ, ଆମ ଅଞ୍ଚଳରେ ପ୍ରାଇଭେଟ ସେକ୍ଟରରେ ଲୋକ ଏମ୍ପ୍ଲୟମେଣ୍ଟ ବି ପାଇବେ, ଲୋକ ରୋଜଗାର ପାଇବେ, ଚାଷୀ ଚାଷ କରିପାରିବେ, ନିଜର ବଳକା ଖାଦ୍ୟକୁ ଷ୍ଟୋର କରିପାରିବେ ଏବଂ ଇଏ ଗୋଟେ ଇନ୍ସପାରେସନ୍ ହବ, ଆଖପାଖରେ ଲୋକ ଆହୁରି ଇଏ ଶୀତଳ ଭଣ୍ଡାର ଖୋଲିବା ପାଇଁ ଆଗକୁ ଯିବେ। ତେଣୁ ଇଏ ଉଦ୍ୟମ ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରାଇଭେଟ ସେକ୍ଟର ଇଏ ସେକ୍ଟରକୁ ଆସିଲେ। ଆଗରୁ ହଉଥିଲା, ଏଇ ଯେମିତି ଏଇଥରକ ସୋଲାରରେ ବି ଛୋଟ ଛୋଟ ଅଛି। ଆମେ ଚାହିଁଲେ 400 ମେଟ୍ରିକ୍ ଟନ୍ର ବି ଗୋଟେ କରିପାରିବା। ତେଣୁ ଯେଉଁମାନଙ୍କର ନିଜସ୍ୱ ଆଗ୍ରହ ଥିବ ଏଇଟା ସୋଲାର ବେସ୍ ଛୋଟ କରିବା ପାଇଁ, ସେମାନଙ୍କୁ ବି ସବସିଡି ମିଳିବ। ଯେଉଁଟା କହିଲେ, ଯଦି ମହିଳାଙ୍କ ନାଁରେ କରିବେ ତାହେଲେ 60% ମିଳିବ ଆଉ ସାଧାରଣ ଲୋକ କଲେ 50%ରେ ଆପଣମାନେ ରହିଯିବେ। ତେଣୁ ଘରର ମହିଳାମାନେ ଆଗକୁ ଆସନ୍ତୁ। ଆପଣମାନେ ତାଙ୍କର ପାଇଁ 10% ରାଜ୍ୟ ସରକାର ଗୋଟେ ପ୍ରାବଧାନ ରଖିଛି, ଯେଉଁଥିରେ ପ୍ରୋତ୍ସାହନ ରାଶିକୁ ଆମେ ବଢ଼େଇଛୁ। ମୁଁ ଭାବୁଛି ଆ ପରେ ନିଶ୍ଚିତ ଭାବେ ଯେଉଁଟା ସୋଲାର ବେସ୍, ସେଇଟା ବହୁତ ସ୍ମଲ୍, 250 ୟୁନିଟ୍ରେ ବି କରିପାରିବା ଆମେ। ତ that ଗୋଟେ 10, 2ଟା 3ଟା ପଞ୍ଚାୟତର ଚାଷୀ ବି ଏକଜୁଟ ହେଇକିରି ଗୋଟେ ଶୀତଳ ଭଣ୍ଡାର ଏ FPO ମାଧ୍ୟମରେ ଖୋଲି ପାରିବେ। ସରକାର ଏହାକୁ ସରଳୀକରଣ ଆହୁରି କରୁଛି। ତେଣୁ ମୁଁ ଭାବୁଛି ଏଥିରେ ବହୁତ ଜଲ୍ଦି ଆପଣମାନେ ଲାଭାନ୍ୱିତ ହେବେ। ବର୍ଷକ ପରେ ଆମ ଅଞ୍ଚଳରେ ଯେଉଁ କୋଲ୍ଡ ଷ୍ଟୋରେଜର ସମସ୍ୟା ଅଛି, ବର୍ଷକ ପରେ ବହୁତ ଯେଉଁ ଡିମାଣ୍ଡ ଅଛି ସେ ସମାଧାନ ହେଇପାରିବ ଏବଂ ସରକାରଙ୍କର ଯେଉଁଟା ପ୍ରାୟ ଅଚଳ ଅବସ୍ଥାରେ ଅଛି, ତାକୁ ବି ଆମେ ରିଭ୍ୟୁ କରିଛେ। ବହୁତ ଜଲ୍ଦି ତାର ରିନୋଭେସନ କାମ ବି ଆରମ୍ଭ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, ଏଇଟା ଓଡ଼ିଶାର ପ୍ରଥମ ତ। ଏଇଟା କ'ଣ ଏଗ୍ରିମେଣ୍ଟ ଭ୍ୟାଲୁଟା କେତେ ଆଜ୍ଞା? 9 କୋଟି 12 ଲକ୍ଷ। 9 କୋଟି 12 ଲକ୍ଷ। 9 କୋଟି 12 ଲକ୍ଷ। ଓଡ଼ିଶାର ସର୍ବପ୍ରଥମ ଏଇଟା। ପାଇଲେ ଯେଉଁଦିନ ଆମେ PM କିଷାନ ଯିବେ, ସେଦିନ ଆପଣ। ଧନ୍ୟବାଦ। ମହାପ୍ରଭୁଙ୍କ କୃପା ରହୁ ଆମ ଉପରେ। ଯୋଉ କଥା ଏଠି ଅମନ ବାବୁ ଆଜି ଆପଣ ସମସ୍ତଙ୍କୁ ଦେଇଛନ୍ତି, 8 ମାସ ଭିତରେ ବା 9 ମାସ ଭିତରେ ଆମେ କୋଲ୍ଡ ଷ୍ଟୋରେଜଟିକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିପାରୁ। ଭିତରେ ସରିବ। ସେଥିପାଇଁ ଆପଣମାନଙ୍କର ଶୁଭେଚ୍ଛା, ଆଶୀର୍ବାଦ ଆମ ଉପରେ ଥାଉ, ଅମନ ବାବୁଙ୍କ ଉପରେ ଥାଉ, ଆମ ବିଷ୍ଣୁ ବାବୁଙ୍କ ଉପରେ ଥାଉ ଏବଂ ସୋନାଲି ମ୍ୟାଡାମଙ୍କ ଉପରେ ଥାଉ। ଧନ୍ୟବାଦ ଦେବି ଆମ ଅନରେବଲ ଡେପ୍ୟୁଟି CM madam Shrimati Prabhati Parida ଜୀଙ୍କୁ, ତାଙ୍କ ହେକ୍ଟିକ୍ ସେଡ୍ୟୁଲ୍ ଭିତରେ ବି ଆଜି ଆମକୁ ଟାଇମ୍ ଦେଇଥିବାରୁ। ଧନ୍ୟବାଦ ଦେବି ଆମ BDO sir doctor Abhijit.